ଶୈଳ ପ୍ରବଳ ମତ ବାରଣ ପ୍ରବଳ ମତ ବାରଣ ରସ କରି ବଡ଼ ଦାଣ୍ଡରେ ଆସୁଛ ପ୍ରଭୁ ନନ୍ଦୀ ଘୋଷରେ ଭାଇ ଭଉଣୀ ସାଥିରେ ଧରି ଭାଇ ଭଉଣୀ ସାଥିରେ ଧରି ପତିତ ଜନ ତାରିବା ପାଇଁ ଉଭା ହେଉଛ କଳା ଗୋସାଇ ଦର୍ଶନେ ସର୍ବେ ଯାଆନ୍ତି ତରି ଦର୍ଶନେ ସର୍ବେ ଯାଆନ୍ତି ତରି ଗୁଣ୍ଡିଚା ଜାତ ଏ ଜଗତି ଖ୍ୟାତ ଅନାଥର ନାଥ ହେ ଜଗନ୍ନାଥ ଗୁଣ୍ଡିଚା ଜାତ ଏ ଜଗତି ଖ୍ୟାତ।